चित्र देखेबू आमे माने ऑडिट करिवे आपण माने काहेकि ना आपण माने ही जनता। नमस्कार, जन ऑडिट रो आउ एक स्वतंत्र अध्याय को स्वागत करूछि मु सतरूपा। पश्चिम ओडिशा रो बरगढ़ जिला याकु कहा जाए ओडिशा रो भात हांडी, काहेकि ना एठी कृषक सुनार फसल फलाई थाए, किंतु प्रकृत रे ए सुनार फसल फलाउथुबा ए कृषक माने आउ तांको परिवार आउ तांको गां ए सबु जिनिस विकास रो केते दूर को पहुंची चंती आउ विकास एठी केते सत केते मिछ ए सबु जिनिस को परखिबा पई आमे आसे आज पहुंची जाई छु बरगढ़ जिला पद्मपुर सब डिविजन रो जमरतला गाँव रे। तबे चालंतु गाँ भीतर को जीवा लोकंक सहित मिसिबा आ से माने केमिति अछंती सबु जिनिस को परखिबा। आमे प्रतिश्रुति देउछु गाँ रो सबु वास्तव चित्र गोटी गोटी करी आपण को आगरे उपस्थापना करिवु। तबे चालंतु मो सहित गाँ भीतर को जीवा। गाँ दांड से निज गाँ होइथाउ कि पर गाँ, से दांड रे थरे बुली आसिले खूब निजर निजर लगे। एक सुंदर आउ नियारा अनुभव मन को तरंगायित करदिए। हेले ए एमितिका एक गाँटीए जहार दांड धूलिरे सुखर बणिका ठारू दुखर बणिका ढेर बेसी। एठी आशार किरण ठारू निराशार छाई खूब अधिक। बाबा हाँ, ई केनता छु गो? भल छ? हाँ भल छ। हाँ हाँ, दी पेन जे? दी पेन भी भल छे। भल छे। हाँ, इलेक्शन आउ जे केनता काना करबो? एटा ई हमर टावर बहुत असुविधा। टावर असुविधा? हाय केनता केन कह के फोन टे करसु कि काना बने? टावर नै। टावर नै? हां बेले टावर नै केना हॉस्पिटल पतर केना जासो? एम्बुलेंस केनता से डाक देसो? हाय गाड़ी के हटा फोन करसु, बड़ा कष्ट से फोन लागसी। बड़ा कष्ट लागसी? हां जिमा डी गा भीतर के मते नै करी। चलो हां चलो गा भीतर आडे के डीके ଘରେ କିଏ କିଏ ରହିସ ନାତି ନାତେ ରହସନ୍ କେନ୍ତା କାଣା ଚଲସ ଏନ୍ତା ଦୁଃଖ ଭୁତି କରିକି ଯାସ ତମେ ମୁଁ ଆନି ଯାଇ ପାରବାନ ତମେ କେନ୍ତା କରସ ତମର ଉଷ ପାନ ଖର୍ଚ୍ଚା କେନ୍ତା କରସ ଏଟା ସେ ପୁଅ ବୋହୂ ମାନେ ତାର ଭୂଷଣ ସେମାନେ ଆଚ୍ଛା ତମକୁ କେତେ ବରଷ ହେଲାନ ମତେ ସତୁରୁ ପୁରା ହେବା ସତୁରୁ ପୁରା ହଁ ହେଲା ଏ ଗାଁ କେ ଗାଁରେ କେତେ
70 ବରଷ ହେଲା ସେ ଶାସ ଘର ନା ଆଇନ ଆସିକରି ରହିଯାଇଛି ସେନ ପରିପୋଷଣ ନାଇଁ ହେଇପାରିଲୁ ହେନ୍ତା ବୋଲେ ଏ ଗାଁରେ କାଣା ବିକାଶ ହେଇଛି କାଣା ଉନ୍ନତି କାଣା ଦିଶୁଛି କାଣା ଉନ୍ନତି ଦିଶୁଛେ କିଛି ନାଇଁ ଦିଶବା କେନ୍ତା ଦେଖୁଛ ତ ଏଇଟା ଗାଁର ବେସା ପାତି କିଛି ନାଇଁ ଭତ୍ତା ପାଇସ ତମକୁ ତ 70 ବରଷ ହେଲାନ ବୋଲୁଛ ଭତ୍ତା ପାଇସ ହଁ ଭତ୍ତା ମିଳୁଛି 500 ଟଙ୍କା କାହିଁ ଲାଗ୍ବା 500 ଟଙ୍କା ଦଉଛି ଯେ କାହିଁ ନାଇଁ ଲାଗ୍ବା କେନ୍ତା କେନ 500 ଟଙ୍କା କେତେ ଲେଖା ଦିନକ ମଜୁରି 8 ଟଙ୍କା 10 ଟଙ୍କା ପଡ଼ୁଛି ସେଟା ହେଠି ଚଉଲ କେ ଯାଇବା କି କାଣା ଆସ୍ବା ଚଉଲ ପାଇସ ଚଉଲ ହଁ ଚଉଲ ପାଇସୁଁ ଆରୁ ହସ୍ପିଟାଲ ପତର କେନ୍ତା କରସ ତମର ଗାଁଠି ଅଛେ ହସ୍ପିଟାଲ ଗାଁଠି ନାଇଁ ନ ହସ୍ପିଟାଲ ହଁ ଗାଁଠି ତ ହସ୍ପିଟାଲ ଗୋଟେ ହେବାର କଥା ଆମର ଗାଁଠି ହସ୍ପିଟାଲ ନାଇଁ ବୁଢ଼ା ବୁଢ଼ୀ ଲୋକ ଯାଇପାରମୁ ମାନେ ଗାଡ଼ି ଗୁଡ଼ା ଖଞ୍ଜି କରି ନେବେ ଝ କରି ବେମିଧା ହେଇଗଲେ ନେସନ୍ ଗାଡ଼ି ଲଦିଲୁଦା ଲଦିଲୁଦା ନେସନ୍ ହଁ ହଁ ଏ କାଣ ତମର ଗାଁ ଲୋକମାନେ କାଣା କରୁଛନ୍ ଏଇଟା ତାସ ଖେଳୁଛନ୍ ହଁ ତାସ ଖେଳୁଛନ୍ ତ ଯିମା ଯୋଉ ହଁ ତମେ ଖେଳି ଆନ୍ସ କି ନାଇଁ ହଁ ଦୀର୍ଘ 10-15 ବର୍ଷ ହେଲାନ ଆଜ୍ଞା ଅବହେଳିତରେ ରଖିଛନ୍ ନେତା ମନ ସବୁ ରାଜନେତା ମାନେ ବି ଯାହା କିଛି ତାପରେ ଇନ ମ୍ୟାଲେରିଆ ଏରିଆ ତାର ମାନେ କିନି ପ୍ରାଦୁର୍ଭାବ ବେଶୀ ହସ୍ପିଟାଲ ନିନ ଆଜ୍ଞା ବ୍ରେନ୍ ମ୍ୟାଲେରିଆରେ ଜୀବନ ମୃତ୍ୟୁ ହେସି ମହିଳାମାନଙ୍କର ମୃତ୍ୟୁ ହେସି ଯେ ପାନ୍ନାଗଡ଼ ହସ୍ପିଟାଲରେ ମୋର ନିଜର ୱାଇଫ୍ ବି ମରିଯାଇଛି 2006
ତ ଆଜିକା ଟାୱାର ଲାଗି ତାର୍ ମାନେ ଆମର ଛୁଆମାନେ ପାଠ ପଢୁଛନ୍ ଆଜ୍ଞା ସେ ବହୁତ କାନ୍ଦିକରି ମୁଇଁ ଅଲଗା ଜିଲ୍ଲାରେ ଛାଡ଼ି ଦେଇଛେ ତାର ମା ବି ନେଇନ ସେ ଛୁଆମାନଙ୍କୁ ମୁଇଁ ନି ଦେଖବା ବାକି ସେନ କିଛି ପଢ଼ବେ କାଁ ବୋଲି ଗୋଟେ ସାଇନ୍ସ ନେଇଛନ୍ ସବୁ ସାଇନ୍ସ ପଢୁଛନ୍ ଗୋଟେ ପ୍ଲସ୍ ଥ୍ରୀ ଆଉ ଗୋଟେ ପ୍ଲସ୍ ଟୁ ପଢୁଛେ ବଲାଙ୍ଗୀର ଇଗ୍ନୋର୍ରେ ପଢୁଛେ ସେ ତ ଆଜ୍ଞା ଏସବୁ ଅସୁବିଧା ଲାଗି ମୁଇଁ ସେ ତ୍ୟାଗ କରିଦିଏ ଛୁଆମାନଙ୍କୁ ବି ଦୁଃଖର ବିଷୟ ତାପରେ ଏଇନୁ ଆଜ୍ଞା ଚାଉଲ ଖାଦ୍ୟ ଯୋଗାଣ ଯେତେବେଳେ ସେ କିରାସିନୀ ଚାଉଲ ଆମେ ଅନ୍ୟାନ୍ୟ ପାଖର ପଞ୍ଚାୟତ ମାନେ ତିନି ଦିନ ଚାରି ଦିନ ଭିତରେ ସେମାନେ ଆଣି ପଲାସନ୍ ଆମର ଚିହ୍ନା ଆଙ୍ଗୁର ଚିହ୍ନା ନି ଆସବାର ଆମର ଆଖ ଚିହ୍ନା ନି ଆସବାର ଅନେକ ତାନର ଅସୁବିଧାର ସମ୍ମୁଖୀନ ହେସୁ ଯେତେବେଳେ ଆମେ ପାଞ୍ଚ ଦିନ ଦଶ ଦିନ ତାର ଚାଉଲ ବାଣ୍ଟିବାର କିରାସିନୀ ବାଣ୍ଟିବାରରେ ଆମେ ମାନେ ଏଇଟା ପରେଶାନ ହେଉଛୁ ନାହିଁ ଅସୁବିଧା ହେଉଛେ ମାନେ ଆମେ ସରକାରକେ କହିଲେ କି ଜଣେ କହିଲେ ନେଟ୍ ହିଁ ଦାୟୀ ବୋଲୁଛନ୍ ସବୁ ନେଟ୍ର ନି ହେଲେ ଅସୁବିଧା ଆପଣ ମାନେ ଭୋଗିବେ ଆମେ ଆଜିକାଲି ସବୁ ଅନଲାଇନ୍ ହେଇଗଲା ତ ଆଜ୍ଞା ଆମେ ଏସବୁ ଅସୁବିଧା ବହୁତ ଅସୁବିଧା ଆଉ କମାନି ନେଇନ ଆଜ୍ଞା ଜନସଂଖ୍ୟା ଯେତିକି ଯେ ଆମର ଗାଁରେ ପିଇବାର ପାନ୍ ତ ଭଲ ହିସାବରେ ଶୁଦ୍ଧ ପାନ୍ ବି ନିମିଲବାର ତାମାନେ ଆଜ୍ଞା ଯେନ୍ତା ଟାଙ୍କିଟେ ହେଇଛେ ଯେ ସେଟା ଶୁଦ୍ଧ ପାନୀୟ ଜଳ ସରକାର କହୁଛନ୍ ଯେତେବେଳେ ସେଟା ଟିକେ ବ୍ୟବହାର ନି କରବାର ଲୋକ ଆଉ ଆମର ପାଖରେ ଗୋଟେ ଫ୍ଲୋରାଇଡ଼ ପାଣି ବାହାରିଛି ପାଟନା ଏରିଆରେ ସେ ଖୁରୀ ପାନ୍ରେ ଆଜ୍ଞା ତ ସେନ ସରକାର ସେନ ସୁକ୍ତେଲ ନଦୀରୁ ପାଣି ତାମାନେ ଆଣୁଛନ୍ ଆର୍ ସାହାଯ୍ୟ କରୁଛନ୍ ଆମର କଥା କହିଲେ ବି ଟାୱାର କଥା ଆମେ କିଛି ନି ଅସୁବିଧାରେ ସମ୍ମୁଖୀନ ହେଉଛନ୍ ମେନ୍ଲି ହସ୍ପିଟାଲର କଥା ତ ଆଉ ଦୁଃଖର ବିଷୟ ହେବ ହସ୍ପିଟାଲର କଥା ଆମ୍ବୁଲାନ୍ସରେ ତାମାନେ ଯଦି ଯିବେ ବୋଲେ ଦୁଇ ଚାର କିଲୋମିଟର ଗଲା ପରେ କିମ୍ବା ଆଶା ଅଙ୍ଗନବାଡ଼ିକୁ କହିଲା ପରେ ସେମାନେ ତାମାନେ ଉପର ଗଛକେ ଚଢ଼ିବେ କିମ୍ବା ଟାୱାରରେ ଆସିବେ ସେ ଆସିଲା ବେଳକୁ ସେ ଗାଡ଼ିବାଲା ବି ଆସୁଥିବା ବାଟେ ସେ ବାଟ ବଣା ହେଇଯିବା ଟାୱାରରେ ଆଉ ସେ ପେସେଣ୍ଟ ଠାନେ ପହଞ୍ଚି ବି ନେଇ ପାର୍ବା ଆଜିକାଲି ତ ସବୁ ଅନଲାଇନ୍ ହେଇଗଲାନ ଏନ୍ତା ଯୁଗେ ତୁମର ଗାଁଧୀ ନେଟୱାର୍କ ନେଇନ କେନ୍ତା କାଣା କରୁଛ ବହୁତ ଅସୁବିଧା ହେଇଛନ୍ତି ଗଛକେ ଚଢ଼ି କରି କରୁଛ କାର୍ ଛାଇନ ପରେ ଯିବ ସେଟା ନେ କର୍ମ ହେନ୍ତା ଏନ୍ତା କରି ବହୁତ ଅସୁବିଧାରେ ଅଛୁ ଆମେ ଫେର୍ କେ ଦେଖ ଆମର ନା ପିଇବାର୍କେ ପାନ୍ ନେଇନ ମାଓବାଦୀ ଏରିଆ ସବୁବେଳେ ଘରୁ ବାରବାର କେ ସବୁବେଳେ ଡରୁଛନ୍ ଲୋକ ମାଓବାଦୀ ଆସୁଛନ୍ ହଁ ଆସୁଛନ୍ କେନ୍ତା କାଣା ଆଜି ତ ଆସୁନ୍ କାଣା କେନ୍ତା କରୁଛନ୍ ସେମାନେ ହେଲେ ଗାଁ କେନ୍ତା ଭଲ ମନ ପଚାରାସନ୍ ବୋଲେ ଆମେ ହେନ୍ତା ଚଲୁଛୁ ନା ଦୁଃଖା ସୁଖା କରି ବୋଇଲେ ଆଜ୍ଞା ଏନ୍ତା ଆମେ ଅସୁବିଧା ଭୋଗୁଛୁ ସୀମା ବାହାର ଆଜ୍ଞା କିଏ ଜାଣେ ଆମର ଜମର ତୋଲା ଗାଁ ନାଁ ଦେଇଛେ ଭଗବାନ ଯେ ଏନ୍ତା ହିସାବେ ଜମ୍ପ ବି ନେଇ ଜାଣୁଥିବା ଏଇଟା ଘର ଦୁଃଖର ଉପରେ ଆଜ୍ଞା ପଡ଼ି ରହିଛୁ ଭିଟା ମାଟି ବୋଲିକରି ହେଲେ ସରକାର ଇହାଦେ ବି ଯେନ୍ ଅନଲାଇନ୍ କଲା ଲକଡାଉନ୍ କରିଦେଇକରି ଆମର ଛୁଆମାନେ ତ ପୁରା ପଶୁ ପାଲଟି ଗଲେ ଇନ ଟାୱାର ନେଇନ ଛୁଆ କେନ୍ତା କରି ଅନଲାଇନ୍ କ୍ଲାସ୍ କର୍ବା ସରକାର ଜାଣୁଛି କି ନାଇଁ ଜାଣବାର ଯେ କେନ୍ ଗାଁଥି ଟାୱାର ହେଉଛେ କି ନାଇଁନ ସେନର ଛୁଆ ଯେନ୍ ଜାଗାରେ ନେଟୱାର୍କ ନାଇଁନ ସେନର ଛୁଆ କେନ୍ତା କରି ପାଠ ପଢ଼ବା ଇଟା ତାହାକେ ସରକାର ଜଣା ଅଛି କି ନାଇଁନ ଇହାଦେ ଭୋଟ୍ ଆଇଲା ବେଲ୍କେ କେତେ ଲୋକ ଏକବାର ପେଜ୍ ଚାଲୁଛନ୍ ଯେ ଅଡ଼ୁଆଟା ବୁଝି ନେତାମାନେ ହେ ଆମେ ଏନ୍ତା କରିଦେମୁ ସେନ୍ତା କରିଦେମୁ କେତେ ଦିନ ପଲେଇ ଗଲାନ ଆଜ୍ଞା ଜାଣିଲେ ଚାଉଲ ମୁଠେ ବି ଯେନ୍ ମିଳୁଛେ ଇହାଦେ ଲିଙ୍କ ଆସିଗଲା ଇନ ଟାୱାର ହେଲା ତ ସେ ମେସିନ୍ ଟି ଲିଙ୍କ ହେବା ଆଉ ସେ ଚାଉଲ ବାଲା ଦେବା ଫେର ଦୁଇ ଅଢେଇ କିଲୋମିଟର କେ ଯାଏସନ୍ ହଁ ଟାୱାର ନେବାର ଲାଗି ଯେନ୍ ଫିମ୍ ତମେ ବାୟୋମେଟ୍ରିକ୍ସ ଦେବା ଫିଙ୍ଗର ପ୍ରିଣ୍ଟ ଯେନ୍ ମାଗୁଛ ହଁ ବାୟୋମେଟ୍ରିକ୍ସ ସେଟା ବି ଭେରି ଭେରି ପ୍ରୋବ୍ଲେମ୍ ଯେନ୍ଟା ବୋଲସନ୍ ହଁ ଏନ୍ତା କଷ୍ଟ ଭୋଗି କରି ଏଇଟା ପଡ଼ି ରହିଛୁ ଆଜ୍ଞା କେନ୍ତା କେନ୍ତା କରି ଟାୱାର ଫାୱାର ଟିକେ ଯଦି ନାଇଁ ହେଲା ଭୋଟ୍ ନେଇ ଦେଉନ ଟାୱାର କ୍ଷମା ପଡ଼ବା ତାପରେ ଆମେ ଭୋଟ୍ ଦେବୁ ଆମର ତ ଏଇଟା ସେ ଲାଇଫଲେସ୍ ଏଇଟା କେୟାରଲେସ୍ ଯେନ୍ଟା ବୋଲସନ୍ କାଣା ଇନ ଆମେ ରହିକରି କିଛି ଗୋଟେ କରିପାରୁଛୁ ଛୁଆ ମୁରୁଖ ହେଇଗଲା ଆମେ ଦୁଃଖ କଷ୍ଟ ଭୋଗିଲୁ ସରକାର ଆମର କାଣା କରୁଛେ ଡାକ୍ତରଖାନା ବି ନେଇନ ଇହାଦେ ମୋର ଭାଇମାନେ କହିଲି ଆମ୍ବୁଲାନ୍ସ ଗୋଟେ ଡାକିଲେ ଗଛ ଉପରକେ ଚଢ଼ୁଛୁ ସେ ବିଚରା ପାସ୍କେ ଆଇଲା ବେଲ୍କେ ଦେଖୁଛି ସେ ଯେନ୍ ନମ୍ବରରେ ଫୋନ୍ କରିଥା ସେଟା ଟାୱାର ଥିଲେ ତ ଲାଗ୍ବା ଆର୍ ତାର ଘରକେ ଯିବା ସେ ଆମ୍ବୁଲାନ୍ସ ତାର ଘରକେ ଯେଉଁ ଯେଉଁ ସେ ପେସେଣ୍ଟ ହୁଏତ ଚାଲି ବି ଯାଉଛି ଏନ୍ତା କେତେଟା କେସ୍ ହେଇ ସରିଗଲାନ ଆର୍ କାଣା କହିମି ଆଜ୍ଞା କହୁନ୍ ଏନ୍ତା ଏନ୍ତା ଦେଖ କଷ୍ଟରେ ଇନ ଆମେ ପଡ଼ି ରହିଛୁ ଗାଁ ଭୂଇଁକି ହେଲେ ଛାଡ଼ିକରି ଯାଇପାରମୁ କାଁ କେନ ଯାଇକରି ରହେମୁ ଏନ୍ତା ସବୁ ପ୍ରୋବ୍ଲେମ୍ ହେଉଛି କେନ୍ତା କରି ଜଲ୍ଦି ଟାୱାର ଟିକେ ହେଇପାରତା ଦେଖନ୍ ଆପଣମାନଙ୍କର ସହଜ ଯେତେବେଳେ ତୁମର ଗାଁରେ କିଛି ବି କାମ ହେସି ତୁମର ଗାଁରେ କମିଟି କି ମେମ୍ବର ସାଙ୍ଗେ କଥାବାର୍ତ୍ତା ହେସନ୍ ଯେନ୍ ଯେନ୍ମାନେ କାମ କରି ଆସନ୍ ଯେନ୍ ତୁମର କଣ୍ଟ୍ରାକ୍ଟର ମାନେ କଥାବାର୍ତ୍ତା ହେସନ୍ ନାଇଁ ନାଇଁ କଥାବାର୍ତ୍ତା ତ ନାଇଁ ହେବାର କିହେ ସେ ବାବଦରେ ବୋଲେ ଯେନ୍ମାନେ ବି ଜାଣା କାମ କରୁଛନ୍ ତାଙ୍କ ନିଜର ମନେ କରୁଛନ୍ କାହାକେ କାଣା କିଛି ଜଣାବାର ବି ନାଇଁ ଗାଁକେ ଆଉ କାଣା ଏନ୍ତା ତ ଚାଲି ରହିଛି ସବୁ ଏନ୍ତା କେତେ ଦିନ ତକ ଚାଲବା ଏଇଟା ତ ତାହେଲେ ଷ୍ଟିକ୍ କରବାର ଲାଗି ଆମେ ଏଇଟା ଗୋଟେ ଷ୍ଟିକ୍ କରୁଛୁ କାଣା କାଣା ଚିନ୍ତା କରିଛ ଏଇଟା କାଣା କାଣା ଗୋଟେ ସୁବିଧା ଦେବେ ଆମକୁ ଟାୱାର ଫାୱାର ବୋଲି ପ୍ୟାନ୍ର ସବୁ ସୁବିଧା ଗୋଟେ କରୁନ୍ ବୋଲିକରି ତାହାକୁ ଆମେ ଜଣଉଛୁ କିଛି ତ କିଏ ଶୁଣବାର ନାଇଁ ଇନ ଯାହା ହେଲେ ବି ସବୁବେଳେ ଦେଖା ହେସି ମ୍ୟାଲେରିଆ ପ୍ରବଣ ଏରିଆ ପ୍ରାୟ ମ୍ୟାଲେରିଆ ହେସି ଲୋକଙ୍କୁ ଇ ମ୍ୟାଲେରିଆ ଲୋକର ଦିହି ମୁଡ଼ କେନ୍ତା ଦୁଃଖାସି ଆମେ ସମସ୍ତେ ଜାଣିଛୁ ଗାଁ ହେଲେ ଆମକୁ ସବୁ ମ୍ୟାଲେରିଆ ହେଇଛି ଥରେ ଥରେ ହେଁ ଏତେବେଳେ ହସ୍ପିଟାଲ ନେସ
କେନ୍ତା କରସୁ ହେତେବେଲେ ରୋଗୀ ଦୁଃଖୀ କେନ୍ତା କରୁଛ? ହେଟା ଆମ୍ବୁଲାନ୍ସ ଯେନ୍ ଡାକ୍ସୁଁ ଯେ ହେନ୍ତା ହେସି ଯେ ଲାଷ୍ଟକେ ବାଧ୍ୟ ହେଇକରି ଆମେ ସେ କୁସେଇ ବାଟକେ ବାଟ ଦେଖିକି ଯାଏସୁଁ ଆମ୍ବୁଲାନ୍ସକେ। ସେ ଆମ୍ବୁଲାନ୍ସ ଆଇଲେ କି ଛେକ୍ସୁଁ, ଆମେ କଲ୍ କରିଥିଲୁ ଆଜ୍ଞା ବୋଲସୁଁ, ଆଉ ସେ ପେସେଣ୍ଟକେ ନେଇକରି ଫେର୍ ଘରକେ ପହଞ୍ଚିସୁଁ, ଆଉ ପେସେଣ୍ଟକେ ନେଇକରି ସାଙ୍ଗେ ଆମେ ଯାଏସୁଁ। କେତେ ଏନ୍ତା ଅସୁବିଧା ଦେଖୁନ୍ ତ, ଏଟା ତ ପ୍ରୋବ୍ଲେମ୍ ହେଉଛେ ଏନ୍ତା ସବୁ। ନେଟୱାର୍କ ଯଦି ଜାତି ଆସିଗଲା ଗାଁ ଟିକେ କିଛି ଟିକେ ବାଟେ ଟିକେ ରହିବା, ପାନୀୟ ଜଳ ତ ଯାହା ଅସୁବିଧା ହେଉଛେ ହେଉଛେ, ସେଟା ବି ଆଡ଼ଜଷ୍ଟ କରିକରି ଚଲି ନେଉଛୁଁ। ଟାୱାର ନେଇ ଆମର କାଣାକେ ଆଡ଼ଜଷ୍ଟ କର୍ମୁ? ନେତା ମନ୍ତ୍ରୀ, ତମର ଗାଁର ସରପଞ୍ଚ, ଗାଁର ବିକାଶ କେତେ କରିଛନ୍? କାଇଁ ବିକାଶ କରତେ, କାଣାକେ ବିକାଶ କରତେ? ଆମେ ତ ଏଇ ଟାୱାର ଲାଗି ବହୁତ ଦିନ ଲଢ଼ଲୁ ନ, କେନ୍ ଏମେଲେ କି କାଣା କରିଦେଲା ନ ଟାୱାର? ହଁ କର୍ମା ଯେ ହେଇଯିବା ହେଇଯିବା। ଅଞ୍ଚଳର ବିଧାୟକ ତୁମର ଗାଁକେ କେତେ ଥର ଆଇଛନ୍? ହେନ୍ତା ଥରେ ଦୁଇ ଥର ଆସିଥିବେ। ପାଞ୍ଚ ବର୍ଷ ଯଦି ଥରେ ଆଉଛନ୍ ବୋଲେ କାଣା ତୁମର ଗାଁର ବିକାଶ? ଏଇଟା ତ ସେଟା ଆମକୁ ଉଦ୍ବୋଧନ ଦେଇ ଦଉଛନ୍ ଯେ ଆମେ ଜିତି ଗଲେ ଏଟା ଟାୱାର କରିଦେମୁ। ଜିତି ସାରିଲା ପରେ ତାଙ୍କର ଦେଖା ନାଇଁ ବେଲେ ଆମେ ଦେଖୁନ୍ ଯେ ମୂଲ୍ୟବାନ ଭୋଟଟା ମୂଲ୍ୟବାନ ହେ, ମୂଲ୍ୟବାନ ଜିନିଷ୍କେ ଆମେ ଅମୂଲ୍ୟ ଜାଗାନ ଦେଇ ଦଉଛୁ। ସେ କାରଣ ଲାଗି ବୋଲିକରି ଆମେ ଭୋଟ ନେଇ ଦଉନ, ଆମର ତ କିଛି ଫେସିଲିଟି ଆମେ ପାଇବାର ନାହିଁ ସେଥିର ଲାଗି ବୋଲି। କିନ୍ତୁ ଭୋଟ ଦେବା ତ ଗୋଟେ ନାଗରିକର ଅଧିକାର। ହଁ ଅଧିକାର, ଆମେ ଏନ୍ତା ଅସୁବିଧା ଥି ପଡ଼ି ରହିଛୁଁ, ସେଥିର ଲାଗି ଭୋଟ ନେଇ ଦଉଁ ବୋଲୁଛୁଁ। ଆଉ ଯଦି ବି ଟାୱାରର ବ୍ୟବସ୍ଥା ହେଇପାର୍ବା ତାହେଲେ ଆମେ ଭୋଟ ଦେମୁ। ଗୋଟିଏ ପଟେ ବର୍ତ୍ତମାନର ଯୁଗ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ରେ ଚାଲୁଥିବା ବେଳେ ଆଜି ବି ଏଭଳି ଗାଁ ରହିଛି ଯେଉଁଠି ମୋବାଇଲ ଫୋନ୍ରେ ସାମାନ୍ୟ କଥା ହେବା ପାଇଁ ଏଠାକାର ଲୋକେ କିଏ ଗଛ ଉପରକୁ ଚଢ଼ୁଛନ୍ତି ତ ଆଉ କିଏ ଛାତ ଉପରକୁ ଯାଇକି କଲ୍ କରୁଛନ୍ତି। ତେବେ ଦେଖିବାର ବାକି ରହୁଛି ଏଇ ଯେଉଁ ନିର୍ବାଚନ ଚାଲୁଛି, ନିର୍ବାଚନ ସମୟରେ ଯେଉଁ ନେତା ମନ୍ତ୍ରୀ ଆସିକି ଏମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଏହି ପ୍ରତିଶ୍ରୁତିକୁ କେବେ ପୂରଣ କରୁଛନ୍ତି? ଆଉ ୟାରି ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ ରହିଛି ଶିକ୍ଷା ବିଭାଗ ଉପରେ। ଆଉ ଗାଁ ଲୋକେ ସିଧାସଳଖ ଭାବରେ ଶିକ୍ଷା ଉପରେ ବଡ଼ ପ୍ରଶ୍ନ କରିଛନ୍ତି। ଖୁସି ଲାଗୁଛି କି ଏ ଗାଁର ଲୋକେ ପାଠପଢ଼ାର ମହତ୍ତ୍ୱ ବୁଝିଛନ୍ତି, ତେଣୁକରି ତ ମହାମାରୀ ସମୟରେ ଯେତେବେଳେ ଅନଲାଇନ୍ କ୍ଲାସ୍ ଏଠି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ପିଲା ଛୁଆଙ୍କ ଭବିଷ୍ୟତକୁ ନେଇ ଏମାନେ ସବୁଠୁ ଅଧିକ ଚିନ୍ତାରେ ଅଛନ୍ତି। ତେବେ ଚାଲନ୍ତୁ ଆଉ କ'ଣ କ'ଣ ଗାଁରେ ଅସୁବିଧା ରହିଛି, କେମିତି ଏମାନେ ବଞ୍ଚୁଛନ୍ତି, ଏମାନଙ୍କର ଜୀବନଶୈଳୀ କ'ଣ, ଯେହେତୁ କି ଚାରିଆଡ଼େ ଜଙ୍ଗଲ ପାହାଡ଼ ଘେରା ଭିତରେ ଏମାନେ ଅଛନ୍ତି, ଆମେ ଆହୁରି ଯିବା ଏଇ ନିରୀହ ଲୋକଙ୍କ ସହିତ ଆହୁରି ମିଶିବା। ମୁଁ ତ ତାସ୍ ଖେଳି ନେଇ ଆନେ, ଯାହା କହିଲ ପକାତେଲି ଗଲି, ଯେଉଁ ଗାଁ ଭିତରକେ ଯିମା ଟିକେ ଯେଉଁ ଚାଲ ନା ତମର ଗାଁ ଦେଖାବ ଏଇଟା ଯଦି ଜଣେ ଯୁଗୁଡ଼େ ଦିଅ। ଏ ଗାଁରେ ଇଲେକ୍ଟ୍ରି ଅଛି, ଏଠି ସୋଲାର ଲାଇଟ୍ ବି ଅଛି, ହେଲେ ଅଧିକାଂଶ ରାତି ଏଠି ଅନ୍ଧାର ବାଟରେ। ଏ ଗାଁରେ ପାଠୁଆ ପୁଅମାନେ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ମୋବାଇଲ ଧରିଛନ୍ତି ସତ, ହେଲେ ମୋବାଇଲରେ ଟାୱାର ଟିକାକ ପାଇଁ ସେମାନଙ୍କୁ ଜଙ୍ଗଲରେ ଚଢ଼ିବାକୁ ହୁଏ, ବଡ଼ ବଡ଼ ଗଛଗୁଡ଼ିକ ଉପରକୁ। ଝିଅମାନଙ୍କୁ ପାଦରେ ଚାଲି ଚାଲି ସ୍କୁଲ ଯିବାକୁ ହୁଏ। ଇଏ ତ ହେଉଛି ଏ ଗାଁର ବାସ୍ତବ ଚିତ୍ର। ଚିତ୍ର ଇଏ ହେଉଛି ବାସ୍ତବ ଚିତ୍ର। ଏଠି ଜଣେ ବସିଛି ଉପରେ, ଆଉ କିଛି ଛୁଆ ତଳେ ବସିଛନ୍ତି, ଆଉ ଏଠି ଚାଲିଛି ପାଠପଢ଼ା। ଇଏ ହେଉଛି ଆମର ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା। ଭାଇ ଏ ଉପରେ ବସିଛ ତମେ, ସିଆଡ଼େ ଜଣେ ବସିଛନ୍ ନେଟୱାର୍କ ଧରିକିନା ଜିଓର ଡଙ୍ଗଲ ଧରିକିରି, ହଁ ତମେ ଇନ ବସିଛ, ମାନେ ଗଛ ଉପରେ ଏନ୍ତା ଡେଲି ପାଠ ପଢ଼ସ? ହଁ ଆମକେ ଏଇଟା ଡେଲି ବସ୍ବାର ଏଇଟା ପଡ଼ୁଛେ ନ, କାହିଁକି ଆମର ଗାଁରେ ତ ନେଟୱାର୍କ ନେଇନ, ବୋଲେ ଯେତେବେଳେ ବି ଆମକେ ଯାହା ବି ଦରକାର ପଢ଼ା ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଏଇଟା ଯାହା ବି କରବାର ଅଛେ ସବୁବେଳେ ଗଛ ଉପରେ କେନ୍ ଛାତ ଉପରେ କାହାର ଏନ୍ତା ସବୁବେଳେ ଚଢ଼ିକରି ସମକୁ ପଢ଼ାବାର ପଡ଼ୁଛେ। ତମେ କାଣା କରସ? ମୁଇଁ ଇହାଦେ ବିଏଡ଼ ସାରିଛେ, ଆଉ କାଲିର କା ମୋର ୱେଷ୍ଟ ଷ୍ଟେଟ୍ ଏକ୍ଜାମ୍ ଅଛି ବି। ଏକ୍ଜାମ୍ କାଲି ତୁମର ଏକ୍ଜାମ୍ ଅଛେ, ତୁମେ ପଢ଼ୁଛ କେନ୍ତା? ଆମେ ଦେଖୁଛୁ କି ଏକ୍ଜାମ୍ ପୂର୍ବରୁ ଲୋକ ବହୁତ ପାଠ ପଢ଼ୁସନ୍, କେନ୍ତା କରୁଛ ତୁମେ? ଏଇଟା ତ ପଢ଼ୁଛେ, ବାକି ଏଇଟା ଛୁଆମାନଙ୍କର ବି ଭବିଷ୍ୟତ ଅଛି ବୋଲେ ସେମାନଙ୍କୁ ବି ଟିକେ ଟିକେ ସବୁ ପଢ଼ାବାରେ ପଡ଼ୁଛେ, ସେ ହିସାବରେ ମୋର ବି ଏକ୍ସପିରିଏନ୍ସ ଟିକେ ଟିକେ ପଢ଼ବା। ନେଟୱାର୍କ ନେଇ ଆଇଲେ କେନ୍ତା କରସ? ଗଛ ଉପରେ ଭାଇ ଇ ଯେନ୍ ଟାୱାର ନାଇଁ ଆସେ, ଗଛ ଉପରେ ପାଠ ପଢ଼ା ହେବା, ଏଇ ଆଉ
ଯେନ୍ ଛୁଆମାନେ ଅଛନ୍ ଛୋଟ ଛୋଟ ଛୁଆମାନଙ୍କୁ ଧରିକିନା ଏନ୍ତା ପାଠ ପଢ଼ୁଛ, ଏଇଟା ତ ଲାଇଫ୍ ରିସ୍କ ରହୁଛେ। କି ଯଦି ଧର ଗଛ ଉପରୁ ପଡ଼ିଗଲା ବେଲେ ପଡ଼ିଗଲା ବେଲେ କାଁ କର୍ମା କହ, ଇହାଦେ ଭବିଷ୍ୟତ ଛୁଆମାନଙ୍କ ଯଦି ନି ପଢ଼େ ବେଲେ ପୁରା କଚା ମୁରୁଖ ହେଇଯିବେ। ବୋଇଲେ ଯେନ୍ତା କରିବି ଏମାନଙ୍କୁ ଟିକେ ଶିଖେ ଶୁଖା କରି ଗଛକେ ଛଡ଼େ ଛୁଡ଼ା କରି ଏଇଟା ପଢ଼ଉଛେ। ଯାହା ବି ଦେଖୁଛ ଏଇଟା ତ ସବୁ ଗଛ ଉପରେ ଏଇଟା ଚଢ଼ୁଛୁ, ଟାୱାର ବି ଆସବାନି, ସେ ଉପରେ ଗୋଟେ ଅଛେ ଏଇଟା ଉପରେ ଧରିଛେ, ଆଉ ଆମେ ଏଇଟା ତଲେ ଏଇଟା ଅଛୁ, ଫେର୍ ପଢ଼ଉଛେ ଏଇଟା ଗୋଟେ ଗୋଟେ କରି। ବୋଲେ ସବୁକିଛି ଏହା ଦେଖବାର ପଡ଼ୁଛେ ଆଗକେ। ଭାଇ ଏନ୍ତା କେତେ ଦିନ ତକ ଚାଲିଛି ଏନ୍ତା ଟିଭିରେ ଯେନ୍ ତମେ ତାହେଲେ ପାଠ ପଢ଼ୁଛ, ଅନଲାଇନ୍ ପାଠ ପଢ଼ା ତମର ବ୍ୟବସ୍ଥା କରିଛି ସରକାର, ଏନ୍ତା ଗଛ ଉପରେ କେନ୍ତା ପଢ଼ୁଛ? ଏଇଟା ତ ନେଟୱାର୍କ ନେଇ ଆସବାର, ଆମେ ଏତିକି ଦିନ ତ କହିଲୁନ, ଯେତିକି ବି ଆମର MLA ମନ୍ତ୍ରୀ ଯା ଜାଣା ବି ଆସୁଛନ୍, ସମକୁ କହୁଛୁ ଟାୱାର ଦିଅ ଟାୱାର ଦିଅ ବୋଲିକରି, ସେମାନେ ଆସୁଛନ୍ ଖାଲି କହିଦେଉଛନ୍, ବାକି ଟାୱାର ଆମକେ କିଛି କେବେ ଦେବାରନି ତାଲି। ଆଜି ଏଇଟା ଯେନ୍ତା ଦେଖୁଛ ସବୁ ବସିକରି ଏଇଟା ପାଠ ପଢ଼ା ଚାଲିଛି ଆମର। କେତେ ଦିନ ହେଲା ଏନ୍ତା ଚାଲିଛି, ଏନ୍ତା କେତେ ବରଷ ହେଲା? ନା ଯେତେ ଦିନ ଲକଡାଉନ ହେଲାନ ସେତିକି ଦିନ ଅନଲାଇନ୍ କ୍ଲାସ ଯେତିକି ଦିନ ଚାଲିଛେ, ସବୁଦିନ ଏଇଟା ଏନ୍ତା ପଢ଼ା ହେଉଛେ ନ। ଟାୱାର ତ ଆନି ଆସର ବୋଲେ ଇଆଡ଼ୁ ଜାଣା ବି ଦରକାର ପଡ଼ୁଛେ, ସବୁ ଗଛ ଉପରେ ଚଢ଼ିକରି ଆସ ଆଉ ପଢ଼ ଆଉ ଛୁଆମାନଙ୍କୁ ବତ। ଇଏ ଦେଖୁଥିଲେ ଅନଲାଇନ୍ ପାଠପଢ଼ାର ନଗ୍ନ ଚିତ୍ର। ସତରେ ଅନଲାଇନ୍ ପାଠପଢ଼ା ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରହସନ ପାଲଟିଛି। ଗୋଟିଏ ପଟେ ସରକାର ଲକଡାଉନ ଯେତେବେଳେ ଘୋଷଣା କରିଥିଲେ ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା କରିଥିଲେ, କିନ୍ତୁ ଆଜି ବି ଏମିତି ଅନେକ ଗାଁ ରହିଛି, ଆଉ ଇଏ ହେଉଛି ସେଭଳି ଏକ ଗାଁ ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ନାହିଁ, ଯାହାଫଳରେ ଜଣେ ଟାୱାର କିଭଳି ଭାବରେ ଆସିବ ବୋଲି ଗଛ ଉପରକୁ ଚଢ଼ୁଛି ପାଠ ପଢ଼ାଇବା ପାଇଁ, ତ ଆଉ ଜଣେ ନିଜର ପରୀକ୍ଷା ଚିନ୍ତାରେ ଏଠି ତା'ର ଜୀବନ କାଟୁଛି। ସତରେ ଏଭଳିଆ ବ୍ୟବସ୍ଥାକୁ ଧନ୍ୟ, ଏଭଳିଆ ସରକାରକୁ ବି ଧନ୍ୟ। ଭାଇ ଗୋ କାଁ କରୁଛ? ଏ ଚାହା ମୋର ଦୁଇଟା ଖାଉଛେ। ଚାହା ବୁଝା ଖାଉଛ? ଇ ବେଲା ଥି ଚାହା ବୁଝା? ହଁ, କାଣା ପାଇମି ଯେ ଖାଇମି, କାଣା ପାଇମି ଯେ ଖାଇମି, ଭାତ ତୁନି କରିବା ନାଇଁ। କେନ ହେଇଛ କହୁଛେ? ମୁଇଁ ବାହାରୁ ହେଇଛେ ମୋ ଭୁବନେଶ୍ୱରରୁ। ଆର ଗାଁରେ ସବୁ ଭଲ? ହଁ, ଗାଁରେ ସବୁ ସୁବିଧା ଅଛେ? ସୁବିଧା ନାଇଁନ। କେନ୍ତା ଟାୱାର? ଟାୱାର ନାଇଁନ? ନାଇଁନ, ଟାୱାର ନାଇଁନ। ଆର ତମର ହାଲ ଖବର କେନ୍ତା? ମୋର ଆର କେଁ ହାଲ ଖବର, ପୁଅ ନେଇ ଝିଅ ନେଇ ମା ବୁଆ ମଣୁଷ ଶାଶୁ ଶ୍ୱଶୁର କିଏ ନେଇ, ଯାହା ଦିନ ପାରୁଥିଲି ଖାଉଥିଲି କମେ କୁଠେଇ କରି, ଇହାଦେ ନି ପାରିଲି ନ। କେନ୍ତା କରୁଛ? ଏନ୍ତା ଯାହା ଠିକ ଟିକେ ମାଗିଲେ ବି ଲୋକ ଦେସନ୍, ଆହା କରସନ୍ ଆହା କରସନ୍, ହଁ ଆହା କରସନ୍, ଦିଅ ଠିକ ଟିକେ ନି ନ ବେଲେ ଦେସନ୍। ଆମେ ଗରିବ ହେଲେ ବି ଲୋକକୁ ଦେଖିଲେ ଆମେ ଚାହା ଟିକେ ଦେସୁଁ। ହଁ ହଁ, ବୋଇଲେ ଏ ଚାହା ଟିକେ ଅଛେ ତପ ଆର ପିଅ। ଟାୱାର ଖମାର ଲାଗି ଯାଇଥିଲୁ ଗର୍ଜନ କରି, ଟାୱାର ଖମା ଟାୱାର ଦେଲେ ଯେ ଭୋଟ ଦେମୁ, ନହେଲେ ଭୋଟ ହିଁ ନେଇ ଦଉଁ, ଟାୱାର ନାହିଁ କି ଭୋଟ ନାହିଁ, ଟାୱାର ନେଇକି ଭୋଟ ନି। ତମର ଗାଁ ଥି ବି ଆଇଲୁ ଯେ ବାଟେ ବାଟେ ହେଟା ଲେଖା ହେଇଛେ ଟାୱାର ନେଇକି ଭୋଟ ନି ଦଉ, ଟାୱାର ନେଇକି ଭୋଟ ନି। ତମେ ଯେ କାଣ ଭତ୍ତା ଭୁତି ପାଇସ କି କେନ୍ତା କାଣା କରସ? ଭତ୍ତା 500 ପାଇସି। ଭତ୍ତା ପାଇସ? କାଁ ଭତ୍ତା ପାଇସ? ଇ ବିଧବା, ବିଧବା ଭତ୍ତା। ଆରୁ ଇ ବାର୍ଦ୍ଧକ୍ୟ ଭତ୍ତା ହେଟା ନେଇ, ହେଟା 70 ବରଷ ହେଲାନ ବି ସେଟା ନି ଦେବା। କେନ୍ତା ଚଲୁଛ? ଚଲୁଛି ଆର କାଁ କରମି, ଏନ୍ତା ନି ହେଲେ ମାଗି ଭି ଯାଏସି, ମାଗି ଭି ଯାଏସି, ମାଗି ଭି ଯାଏସ, ନି ହେଲେ ନି ମାଗି ଯିମି, କେଁ ଭୁକେ ପେଟ କେ ଆର ଭୁକେ ମାରି ପାରମି, ମାଗି ଭି ଯାଏସି। ଚଲ 5 KG ଦେସନ୍ ଯେ, 5 ଦିନ କେତେ ଦିନ ଖାଇମି, 8 ଦିନ ମୁଢ଼ି ମୁଠିଆ ନିଅ ତ ପକେଇ କରି ଖ, ଏତାର ଭିତରେ ପକାମି ଭୁଜା। ହଁ ହଁ, କେନ୍ତା ପକାମି ମୁଁ? ହେନ୍ତା ଭିତରେ ଭିତରେ ପକାମି। ହଁ, ତମେ ଇ ବେଲା ଥି ଭୁଜା ଖାଉଛ ଆର ଏଇଟା ଖାଉଛ କେନ୍ତା? ଆର କାଣା ପାଇମି ଯେ ଖାଇମି ଯେ। ଭାଇ ତମର ଘରେ ତମେ ଏକଲା କାହିଁ କାହିଁ, ବାକି ସବୁ କେନ୍ କେନ୍ ଆଡ଼େ ଗଲେ? ମୋର ଦିଅର ଗୁଟେ ଅଛେ ଯେ ଘର ଜୁଆ ଦେଇ ଦେଇଛୁ। ହଁ, ଆର ସ୍ୱାମୀ ଛୁଆ ପିଲା? ନାଇଁ, କାଁ ହେଲା ସମସ୍ତ ସବେ? ମୋର ସ୍ୱାମୀ କେ ତ ବେମାର ହେଇଗଲା, ହସ୍ପିଟାଲ ନେଲି, ସେଠାନେ ମହତା ହେଇଗଲେ, ସେନ ଆଣିଲି ବାଟେ ପକେଇ ଦେଲି ଓ ଘରକେ ଆଇଲି। ପୁଅ ଝିଅ? ବାବୁ ଗୁଟେ ଥିଲା ଯେ ବି ଖରାପ ହେଇଗଲା, ଝିଅ ନାଇଁ ବାବୁ ଗୁଟେ ଥିଲା ଯେ ବି ଖରାପ ହେଇଗଲା। କେନ୍ତା? ତାହାକେ ବି ଏନ୍ତା ବେମାର ସେମାର ହେଇଗଲା। ପୁଅର କଥା, ତାପରେ ସ୍ୱାମୀର କଥା,
ଶୁଣି ପଡ଼େ କି ଆର ବେଲେ ବେଲେ ନାଇଁ ଲାଗେ ଗାଁ ଭିତରେ ହସ୍ପିଟାଲରେ ଥିତା ବେଲେ ଡେଲି ଦେଖୁଥିଲେ ଭାଲ ବଞ୍ଚି ଯାଇଥିତେ ସୋର୍ ଲାଗ୍ସି ଗ ସୋର୍ ଲାଗ୍ସି ଘେ ଘେ ମୋତେ ବଡ଼ା ଦୁଃଖ ଲାଗ୍ସି ବି ଦୁଃଖ ଲାଗ୍ସି ଘେ ଘେ ଏ କଲେ କଲେ ଆର୍ କାଁ କର୍ମି କାହାକେ କହିମି ମୋର ଦୁଃଖର କଥା ଯେ କିଏ ଶୁଣବାକେ ମେମ୍ବର ହେବୁ କେଁ ବୋଇଲେ ବେରା ଗାଁ ମା ଲୋକ ମେମ୍ବର ଥିନ ଉଠାଲେ ତମକୁ ମେମ୍ବର ଠିଆ କରିଛନ୍ ତମର ଗାଁ ଲୋକ ହଁ ହଁ ହେ ବେଲେ ଗାଁର କାଣା କାଣା ଉନ୍ନତି କର୍ମି ବୋଲୁଛ ତାବାର କ୍ଷମା ତ ଆସୁ ତାପାର ଖମା ଆଉ କେନ୍ ଉନ୍ନତି ଆର ମୋତେ ଚଉଲ ଚୁଲା ପଇସା ପୁସି ମିଲୁ ଗାଁ ବାହାରକେ ଗଲେ ଯେ କାଇଁ କଟେଶ୍ୱର ମନ୍ଦିରକେ ଗଲେ ଯେ ଟାବାର ହଉଛି ନହେଲେ ନାଇଁ କେତେ ଦୂର ହେଲା ହେ ମନ୍ଦିର ଆସିଲ ହେ ବାଟେ ଦେଖଲ କାଇଁ ମନ୍ଦିର ମନ୍ଦିର ଗୋଟେ ପଡ଼ିଲା ହଁ ହଁ ହେ ମନ୍ଦିର ମନ୍ଦିର ତ ବହୁତ ବାଟିନୁ ଦେଖ କେତେ ଝି ପୁଅ ମାନେ ବାହାରେ ରହି ଯାଉଛନ୍ ଫୋନ୍ ଟିକେ କର୍ମି ବୋଲେ ବି ନାଇଁ କେନ୍ ବିପଦ ଆପଦକେ ଫୋନ୍ ଟିକେ କର୍ମି ବୋଲେ ବି ନାଇଁ ଟାବାର ଆସିଲେ ତ ଲାଗ୍ବା ସେ ଫୋନ୍ଟା ନେତା ମନ୍ତ୍ରୀ କାଁ ବୋଲସନ୍ ଦେମୁ ଖାଲି ଦେମୁ ବୋଲବେ ଦେମୁ ବୋଲବେ ତେହି ଲାଗିଟା ଗର୍ଜନ କରା ହେଇଛି ତାବାର ଗାଡ଼ବେ ତାପରେ ଭୋଟ ହେବା ତାବାର ଗାଡ଼ିଲେ ଯେ ଭୋଟ ଦେବ ଭୋଟ ଦେମୁ ନହେଲେ ନାଇଁ ଶୁଣୁଥିଲେ ମାଉସୀଙ୍କ କଥା ଯେତେ ଦୁଃଖରେ ଥାନ୍ତୁ ନା କାହିଁକି ସେ ସବୁବେଳେ ଅଞ୍ଚଳର ବିକାଶର କଥା ଚିନ୍ତା କରିଛନ୍ତି ସରକାର ସିନା ତାଙ୍କ କଥା ଶୁଣିପାରୁନାହାନ୍ତି ମାଉସୀ କିନ୍ତୁ ଗାଁର ଦୁଃଖକୁ ବେଶ ଭଲ ଭାବରେ ଅଙ୍ଗରେ ନିଭେଇଛନ୍ତି ମାଉସୀ କିନ୍ତୁ ଏସବୁ ଭିତରେ ଏକ ଭଲ କଥା କହିଛନ୍ତି ଯାହା ମୋ ହୃଦୟକୁ ବି ଛୁଇଁଛି ମାଉସୀ କହିଛନ୍ତି ଭୋଟ ଦେବା ଯେମିତି ଆମର ଅଧିକାର ସେଭଳି ଭାବରେ ଟାୱାରଟା ବି ଆମ ପାଖରେ ପହଞ୍ଚିବ ନେଟୱାର୍କ ଆମ ପାଖରେ ପହଞ୍ଚିବ ଏଇଟା ବି ଆମର ଅଧିକାର ଦାଦା କାଁ କରୁଛ ହଁ ଧାନ ଧୁକୁଛ ମୁଁ ଯିମି ଭିତରକୁ ଯିମି ନେଇ ଯାଇପାରେ ଚପଲ ଚପଲ ଖୋଲିଦେମି ବାହାରେ ଚପଲ ଦୌଡ଼ି ପିନ୍ଧିକିରି ଯିମି ଧାନ ପରେ ଆଉ ଥରେ ଧାନ ଧୁନି ଯେ କେନ୍ତା ହେଇଛି ଚାଷବାସ କେନ୍ତା ହଉଛେ ପାନିର ସୁବିଧା ଅଛେ କି ନେନ ପାନିର ସୁବିଧା ନିନ ନିନ କେନ୍ତା କରସ ଚାଷବାସ ହେ ଉପର ପାନି ଯାହା ହବା ଉପର ପାନିରେ ଯାହା ଗାଁ ଭିତରେ ପାନିର ସୁବିଧା ନିନ ଗାଁ ଭିତରେ ବୋଲେ ଧାନ ଡୁଲି ମଡ଼ା ବୋଲେ ଖେବାର ଫେରକ କେନ ହଉଛେ ମାନେ ଆର ଯେନ୍ ଚାଷର ବାସ ଲାଗି କେନାଲ କୁନ୍ଲି କାଣା କେନାଲ କୁନ୍ଲି ନିନ ଆମର ଇନ କିଛି ସେ ଉପର ବାଲା ଇନ୍ଦ୍ରଦେବ କେ ଠୋକେଇ କରିଥିସ ଗେ ହଁ ହଁ ହଏ ଆଜିଥର ନେଇ ହେଲା ମରୁଡ଼ି ଗଲା ଏଇ ବର୍ଷ ଏଇ ବର୍ଷ ବି ମରୁଡ଼ି ହେଇଛେ ନା ହଁ କାଲି ଏନ୍ତା ଧୀରା ଧୀରା ହେଲା ଇନ୍ସୁରାନ୍ସ ପଇସା ଇନ୍ସୁରାନ୍ସ ପଇସା ମିଲ୍ବା କି ଜାଣି କିଏ ଜାଣିଛେ ନାଇଁ ବୋଲେ ଏଥର ବି ଧାନ ନେଇ ହେଇ ଏଟା ଧାନ କାଣା କରୁଛ ଏଇଟା ଏଇଟା ଧୁକୁଥିଲେ କେନ୍ତା ଧୁକସନ୍ ଦେଖ ବତେ ଦେଇଛେ ବତାବ ହଁ ବତ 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 ଏଇଟା ଗୋଟେ ନୂଆ ଜିନିଷଟେ ଆଚ୍ଛା ଧୀରେ ଧୀରେ ପକାବାର ପଡ଼ୁଛି କେନ୍ତା ପକାମି ବତ ଆରେ ତମେ ଇଫାଲକେ ଆସିକରି ମତେ ବତାବ ବୋଲେ ସେନେ ମୁଁ ଜାଣିମି କେନ୍ତା ଜାନୁଛେ ତ ଆରେ ପଶ୍ଚିମ ଓଡ଼ିଶା ଓଡ଼ିଶାର ଭାତହାଣ୍ଡି ଆଉ ଆଜି ବି ଏଠାକାର ଲୋକେ ଏଠାକାର କୃଷକମାନେ ଇନ୍ଦ୍ରଦେବଙ୍କ ଭରସାରେ କାହିଁକି ନା ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ ଜଳସେଚନର ସୁବିଧା ତେଣୁକରି ତ ପ୍ରତିବର୍ଷ ଏମାନେ ମରୁଡ଼ି ହୁଏ ପ୍ରତିବର୍ଷ ଏମାନେ ନିଜର ପରିଶ୍ରମ କରନ୍ତି କିନ୍ତୁ ପରିଶ୍ରମର ଫଳ ସମ୍ପୂର୍ଣ୍ଣ ଭାବରେ ଶୂନ ହୋଇକି ଥାଏ ତେବେ ଚାଲନ୍ତୁ ଆହୁରି ଗାଁ ଭିତରକୁ ଯିବା ଅନେକ ଲୋକଙ୍କ ସହିତ କଥା ହେବା ତାଙ୍କର ଜୀବନ ଜୀବିକା ଶୈଳୀ ସବୁକିଛିକୁ ପରଖିବା ଏଠି ଚିନ୍ତାରେ ଚାଷୀ ଏଠି ଚିନ୍ତାରେ ମୌଳିକ ବୃତ୍ତିଧାରୀ ଏଠି ଚିନ୍ତାରେ ଗାଁର ବୟସ୍କମାନେ ଏଠି ଚିନ୍ତାରେ ମା ମାନେ ପୁଣି ଚିନ୍ତାରେ ଯୁବପିଢ଼ି ତ ପୁଣି ଚିନ୍ତାରେ କିଶୋରୀ ସବୁ ଚିନ୍ତାର ଗୋଟିଏ ହିଁ କାରଣ ଆମ ଗାଁକୁ ସିରି ଫେରିବ କେବେ ସରକାରୀ ଯୋଜନା ସବୁ ଆମ ଗାଁରେ ପହଞ୍ଚିବ ଆଉ କେବେ ବିକାଶର ଧାରାରେ ଆମ ଗାଁ ସାମିଲ ହେବ ଆଗକୁ ଆଗକୁ ଏଭଳି ଭାବି ଭାବି ବିତି ଯାଉଛି ଏମାନଙ୍କ ଜୀବନ ପାଣି ତ ଅସୁବିଧା ସମସ୍ତଙ୍କରେ
କେ ଜଣଙ୍କର ଅସୁବିଧା ହେ ଇଠି ପାନ ଟିକେ ଟିକେ ନଉଛନ୍ ଇଟା କଚର କଚର ଗାଲି ଝଗର ଖେତୁ ଖଲୁ ଆଉଛନ୍ ଏକସରିଆ ଲୋକମାନେ ରନ୍ଧା ବଢ଼ା କରବେ ଇହାଦେ ଆର୍ ତାକି କରି ନେବେ କି କଚର କଚର ଲାଗବେ ଇମାନେ ସରପଞ୍ଚ କି ନେତା ମନ୍ତ୍ରୀ କେ ନି କହ ବେଲ ପାନ ସରପଞ୍ଚ କେହେ ନି ଶୁଣବାର ପାଞ୍ଚଟା ସରପଞ୍ଚ ଗଲେ ନା ଆର ପାଞ୍ଚଟା ଏମଏଲଏ ଗଲେ ନ କରିଦେମୁ ବୋଲଛନ୍ ଟାୱାର ଟେ କରିଦେ ବୋଲେ ନି କରିଦେବା ଆର ଦୁସରା ଟା କାଣା କରିଦେବେ ଟାୱାର ପରେ କର ବୋଲଛନ୍ କରିଦେମୁ ବୋଲଛନ୍ ଭୋଟ ପାଇଗଲେ ଏତକେ ତାପରେ ରଜା ହଉଛନ୍ ଏ ପାନ ଏନ୍ତା କେତେ ଦିନ ତ ମା ମାସି ମାନେ ଏନ୍ତା ବହୁତ ଉଷ ଦିନକୁ କେତେ ପାର ପାନ ବୁହିସ ଗ ଦୁଇଥର ଦୁଃଖ କରମୁନ ଆର ଆମର କଥା ଏମଏଲଏ ସରପଞ୍ଚ ସବେ ହଉଛନ୍ ପନ୍ଦର ପନ୍ଦର ବରଷ ହେଲାନ ଗାଁ ଥିନ୍ କେଁ ଥିଲେ ସରପଞ୍ଚ କରସନ୍ ଗାଁର ଚୁଆ ଦେଖବାର ଲାଗି କି କେନ ପେନ୍ ଅସୁବିଧା ହେବାର ଲାଗି ଆମର ଗାଁର ମେଘିଣିଆ ଟୁକେ ଯାହା ଅଛନ୍ କିନି ପାଣିର ଲାଗି ଗୁଲଗୁଲା ହଉଛନ୍ ଆର ଛୁଆମାନେ ପଢ଼ା ଛୁଆ ଯେତେ ଅଛନ୍ ଟାୱାର ଖମାର ଲାଗି ଗୁଲଗୁଲା ହଉଛନ୍ ବୋଇଲେ ଆମେ ସରକାର ନ ଭୋଟ ଦେଇକରି କେଁ ଲାଭ ଅଛେ କି ବାର ହାତ ଟେଣା ଧରି ଧରି ପେନ୍ ଘିଚିବାର କେଁ ଲାଭ ଅଛେ ବନ୍ଧକଟେ ବି ପାନ୍ ନେଇନ ଗାଧବାର ଲାଗି କିଛି ସୁବିଧା ନେଇନ ପାନ୍ ଟିକେ ବି ନେଇନ ବନ୍ଧକଟେ ବି ବହୁତ ପରିଶ୍ରମ ପରିଶ୍ରମ ଡେଲି କରୁଛ ପଶ୍ଚିମ ଓଡ଼ିଶାରେ 50 ଡିଗ୍ରୀରୁ ଅଧିକ ଖରା ହୁଏ ସେହି ସମୟରେ ଏ ମା ମାଉସୀ ମାନେ କେମିତି ପାଣି ନଉଥିବେ ଏଇଠୁ ହିଁ ଆପଣ ମାନେ ଅନୁମାନ କରିଥିବେ। ଗୋଟେ ପଟେ ସରକାର କହୁଛନ୍ତି ଘରେ ଘରେ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଇଏ ହଉଛି ତାର ନଗ୍ନ ଚିତ୍ର। କିଭଳି ଭାବରେ ପଞ୍ଚାୟତ ଗୁଡ଼ିକରେ, ଗାଁ ଗୁଡ଼ିକରେ, ବ୍ଲକ ଗୁଡ଼ିକରେ ଆମ ରାଜ୍ୟ ସରକାର ପାଣିର ବ୍ୟବସ୍ଥା କରୁଛନ୍ତି। ବହୁତ ପରିଶ୍ରମ ରନ୍ଧା ବଢା କରମୁ, ମହୁଲ ବେଟି ଯାଉଛୁ, ଟୋଲ ବେଟି ଯାଉଛୁ, ପତର ତୁଲି ଯାଉଛୁ, ପରିଶ୍ରମ କରିକିରି ପାନ ଟିକେ ନେଲେ ରନ୍ଧା ବଢା ଖୁଆ ପିଆ କରୁଛୁ। ଧରାକୁ ଫଗୁଣ ନ ଛୁଣୁ ଶୁଖିଗଲାଣି ଏ ଗାଁର ଚୁଅ ପୋଖରୀ। ଏଇଠୁ ବାରି ହୋଇ ପଡ଼ୁଛି ଗ୍ରୀଷ୍ମରେ ଏ ଗାଁର ଲୋକମାନେ ପାଣି ଟିକାକ ପାଇଁ କେତେ ଯେ ଡହଳ ବିକଳ ହେଉଥିବେ। ଗାଁ ଗୋଟାକୁ ଗୋଟିଏ ବାମ୍ଫି, ବାମ୍ଫି ଉପରେ ଟ୍ୟୁବୱେଲ ବସିଛି ସତ, ହେଲେ ସେ ବି ଅଚଳ। ନିତି ବାମ୍ଫିରେ ଗରା ପକାଇ ପାଣି କାଢ଼ିବା କେତେ ଯେ କଷ୍ଟକର, ଏ କଥା ଏମାନଙ୍କ ଠାରୁ କିଏ ଯେ ଅଧିକ ଅଙ୍ଗେ ନିଭାଇଛି। ଆମେ ଏପିସୋଡ ଆରମ୍ଭରୁ ଆପଣଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲୁ, ଏ ଗାଁର ସବୁ ଚିତ୍ରକୁ ଆପଣଙ୍କ ଆଗରେ ରଖିବୁ। ଏବେ ଦାୟିତ୍ୱ ଏ ସବୁ ଜିନିଷକୁ ଆପଣମାନେ ପରଖିବେ, କାହିଁକି ନା ଆପଣମାନେ ହିଁ ଜନତା।